କଥାରେ ଅଛି ବାପା ଖାଇଲେ ତାଳ ପୁଅକୁ ହୋଇ କାଳ। ଜୟ ଜଗନ୍ନାଥ। ପ୍ରତ୍ୟେକ ଗୁରୁଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାକୁ ହେଲେ ଆମକୁ ସବୁ କ୍ଷେତ୍ରରେ ସଜାଗ ହୋଇ ଚଳିବାକୁ ହେବ। ନିଜର କର୍ତ୍ତବ୍ୟ ଠିକ୍ କରିବାକୁ ହେବ। ଆମର ବଂଶଧର ହେଲେ ଆମ ପିଲାମାନେ। ବାପା ମା' ମାନେ ଯେତେ ଭଲ କାମ କରିବେ ପିଲାମାନେ ସେତେ ଯୋଗ୍ୟ ହେବେ, ସଂସ୍କାରୀ ହେବେ, ଭଲ ପାଠ ପଢ଼ିବେ, ଭଲ ଭଲ ଚାକିରି କରିବେ, ମଣିଷ ପରି ମଣିଷ ହେବେ। କଥାରେ ଅଛି ବାପା ଖାଇଲେ ତାଳ ପୁଅକୁ ହୁଏ କାଳ। ବାପା ମା' ମାନେ ଅନ୍ୟର ସମ୍ପତ୍ତିକୁ ଭୁଲ ବାଟରେ ଆଣି ପିଲାମାନଙ୍କ ପାଇଁ ସଞ୍ଚୟ କଲେ ସେ ସମ୍ପତ୍ତିକୁ ପିଲା ବିକି ମଦ ଖାଇବ, ଖରାପ ବାଟକୁ ଯିବ। କଥାରେ ଅଛି ପିଲା ଯଦି ଯୋଗ୍ୟ ହେବ ଧନ କାହିଁ ପାଇଁ ସଞ୍ଚିବି, ପିଲା ଯଦି ଅଯୋଗ୍ୟ ହେବ ଧନ କାହିଁ ପାଇଁ ରଖିବି। କଥାରେ ଅଛି ଭଲ ଗଛ ଲଗାଇଲେ ଭଲ ଫଳ ଫଳେ। କାହାକୁ ସମ୍ମାନ ଦେଲେ ସମ୍ମାନ ମିଳେ, ଭଲ ପାଇବା ଦେଲେ ଭଲ ପାଇବା ମିଳେ। ତେଣୁ ଆମେ ଶପଥ ନେବା, ଭଲ କାମ କରିବା, ନ୍ୟାୟବନ୍ତ ହେବା। ଅନ୍ୟକୁ ନ୍ୟାୟ ଦେଲେ ଆମ ପିଲାମାନେ ନ୍ୟାୟ ପାଇବେ। କିନ୍ତୁ କଳି ଯୁଗରେ ଭଲ କାମ କରୁଥିବା ଲୋକ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, କିନ୍ତୁ ତାଙ୍କ ପିଲାମାନେ ଭଲରେ ରୁହନ୍ତି। ଜୟ ଜଗନ୍ନାଥ।